ଗ୍ରାମୀଣ ଭଦ୍ରକ ଜିଲ୍ଲାରେ ତୈଳବୀଜ ଚାଷ କରି ମେହନତର ଫଳ ପାଉଛନ୍ତି ବସନ୍ତ ପାଳ। ନିଜର ଆଠ ଗୁଣ ଜମିରେ ଏଭଳି ଚାଷ ତାଙ୍କୁ ଦେଇଛି ତିନି ଗୁଣ ଲାଭ। ଆଖପାଖର ଚାଷୀମାନେ ବିରି ସୋରିଷ ଆଦି ଚାଷ କରୁଥିବା ବେଳେ ବସନ୍ତ ଏସବୁ ଚାଷ ସହିତ ସୂର୍ଯ୍ୟମୁଖୀ ଚାଷରେ ମନୋଯୋଗ କରିଛନ୍ତି। ସ୍ଥାନୀୟ କୃଷି ପରିବେଶ ସୂର୍ଯ୍ୟମୁଖୀ ଚାଷ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ବସନ୍ତ କହନ୍ତି ସୂର୍ଯ୍ୟମୁଖୀ ଚାଷରେ ବିଶେଷ ପରିଶ୍ରମ ପଡ଼େନି, ତିନି ଥର ଜଳସେଚନ ଓ ଥରେ ଗଛଗୁଡ଼ିକୁ କୋଡ଼ା ଖୋସା କରି ସାର ପ୍ରୟୋଗ କରିଦେଲେ କାମ ଖତମ। ସାତରୁ ଆଠ ଗୁଣ ଜମିରେ ଏଭଳି ଚାଷ ପାଇଁ ମୋଟ 5,000 ଖର୍ଚ୍ଚ ହେଉଥିବା ବେଳେ 12,000-15,000 ଆୟ ମିଳୁଥିବା ବସନ୍ତ କହନ୍ତି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ, କିନ୍ତୁ ନିଜ ଇଚ୍ଛାରେ ଆମେ 7-8 ଗୁଣ୍ଠୁ ଚାଷ କରୁଛୁ ମାତ୍ର। ସେଠାରେ କି ଖୁବ କମ୍ ପଇସା ଖର୍ଚ୍ଚ ହେଉଛି, 7 ଗୁଣ୍ଠୁରେ କି ମିନିମମ୍ 5,000 ଭିତରେ ଖର୍ଚ୍ଚ ହେଉଛି, କିନ୍ତୁ ଇନକମ୍ 12,000-15,000 ଭିତରେ ଇନକମ୍ ହେଉଛି। ଆଉ କିଛି ନହେଲେ ନିଜ ଘର ଖର୍ଚ୍ଚ ଚଳିଯାଉଛି, କିଛି ତେଲ ଯଦି ଅଧିକା ହୁଏ ବାହାର ଲୋକ ଆସିକି ନିଅନ୍ତି। ଏଇଟା ଖୁବ କମ୍ ପରିଶ୍ରମର କି ଚାଷଟା ଇଏ ହେଉଛି, ମାତ୍ର ଯାହା ଗଛଟି ଯାହା ନଗାଯିବ, ନଗା ହେଲା ପରେ 2-3 ଥର ମାତ୍ର ପାଣି ଦିଆଯିବ, ଆଉ କିଛି ମାନେ ଇଏ ନାହିଁ, ଥରେ ସାର ଦିଆଯିବ। ପବନରେ ଦୋଳି ଖେଳୁଛି ସୂର୍ଯ୍ୟମୁଖୀ, ସବୁଜ ହଳଦୀ ରଙ୍ଗର କ୍ଷେତରେ ହସୁଛି ଫସଲ। ଚାଷୀଙ୍କ ଶ୍ରମର ସାର୍ଥକତା ସ୍ୱରୂପ ପ୍ରତିଟି ଗଛରେ ଆସିଛି ଫୁଲ। ଫୁଲଗୁଡ଼ିକ ଆଉ ଟିକେ ପକ ହୋଇଯିବା ପରେ ତେଲ ସଂଗ୍ରହ ପାଇଁ ଅମଳ ହେବ। କମ୍ ପୁଞ୍ଜିନିବେଶ ଓ କମ୍ ପରିଶ୍ରମରେ ଏହି ଚାଷ ହେଉଥିବାରୁ ବିଗତ 15 ବର୍ଷ ହେଲା ବସନ୍ତ ସୂର୍ଯ୍ୟମୁଖୀ ଚାଷକୁ ବାଛିଛନ୍ତି। ପାଇପ୍ ସାହାଯ୍ୟରେ ଆବଶ୍ୟକୀୟ ଜଳସେଚନ କରାଯାଉଥିବା ବେଳେ ଗଛମୂଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିଥାନ୍ତି। ବସନ୍ତଙ୍କ ପୁଅ ଇନ୍ଦ୍ରଜିତ କହନ୍ତି ସୂର୍ଯ୍ୟମୁଖୀ ଗଛରେ ଫୁଲ ଆସିଲେ ଆଖପାଖର ଲୋକେ ଆସି ଦେଖନ୍ତି, ଫଟୋ ବି ଉଠାନ୍ତି। ତାଙ୍କର ଜଣେ ପଡ଼ୋଶୀ କହନ୍ତି ବସନ୍ତଙ୍କ ଏଭଳି ଚାଷ ଦେଖି କ୍ରମଶଃ ଅନ୍ୟମାନେ ପାରମ୍ପରିକ ଚାଷ ସହିତ ସୂର୍ଯ୍ୟମୁଖୀ ଚାଷ ଆଡ଼କୁ ଆକର୍ଷିତ ହେଉଛନ୍ତି। ଏ ଯେଉଁ ଚାଷ କରୁଛନ୍ତି ଫୁଲ ଚାଷ, ଏ ବହୁତ ସୌନ୍ଦର୍ଯ୍ୟଜନକ। ଆମେ ଏଇଠି ଆମେ ଆସି ପିଲାମାନେ ବି ବସୁ, ଫଟୋ ଫଟୋ ଉଠାଉ। ତେଲ ରେଟ୍ ବର୍ତ୍ତମାନ ଯାହା ହେଲାଣି, ଗୁଜୁରାଣ ମେଣ୍ଟିବା ପାଇଁ ଚାଷ କରିବା ନିହାତି ଦରକାର। ଏ ଯେଉଁ ଫୁଲର ଯେଉଁ ଉତ୍ପାଦନ, ତାଙ୍କ ଯେଉଁ ତେଲ ମଞ୍ଜି ଯେଉଁ ବାହାରେ, ତାକୁ ଯେଉଁ ପରିମାଣର ଲାଭ ହେଉଛି ତାକୁ ଦେଖିକି ଅଲଗା ପିଲାମାନେ ବି ଚାଷ କରୁଛନ୍ତି। ଚାଷ ପ୍ରତି ଇଚ୍ଛା ହେଲା କ'ଣ, ଆମେ ବାହାରୁ ତେଲ ଗୋଟେ କିଣିଲେ ଲିଟରେ ଆସିକି ବସିକି 170 ଟଙ୍କା 180 ଟଙ୍କା ଆସିକି ହେଲାଣି। ଆଉ ଏଠି ତ ଆମର କମ୍ ଜାଗା ଭିତରେ ଆଉ ଭଲ ଚାଷ ହେଇଛି, ଆଉ ଏହାଦ୍ୱାରା ଆମର ଅଧିକା ବି ମାନେ ଇନକମ୍ ଭଲ ହେଉଛି, ସେଥିପାଇଁ ଚାଷଟା ପ୍ରତିବର୍ଷ ଆମେ ଆପଣେଇ ନେଇଛୁ ଆଉ। ବଜାରରେ ତୈଳ ଦର ବଢ଼ୁଥିବା ବେଳେ ବସନ୍ତଙ୍କ ଭଳି ସୂର୍ଯ୍ୟମୁଖୀ ଚାଷୀମାନେ ନିଶ୍ଚିତ ଭଲ 2 ପଇସା ରୋଜଗାର କରିବାର ସମ୍ଭାବନା ଦେଖିହେଉଛି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।